ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ ଅଛି ଆଉ ଯଦି ଆପଣ ଜଣେ ଚାଷୀ କିମ୍ବା ଶ୍ରମିକ ଅଟନ୍ତି, ତେବେ ଆପଣଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଇ-ଶ୍ରମ କାର୍ଡର ଯୋଜନା, ଯେଉଁଥିରେ ଚାଷୀ କିମ୍ବା ଶ୍ରମିକଙ୍କୁ ମାସିକ 1,500 ଟଙ୍କା ମିଳିବ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମଧ୍ୟ ମିଳିବ। ତେବେ କ'ଣ ରହିଛି ଅପଡେଟ୍, ଆସନ୍ତୁ ଏଇ ଭିଡିଓରେ ଦେଖିବା। ମୁଁ ଆପଣମାନଙ୍କୁ ଫୁଲ୍ ଅପଡେଟ୍ ଏଇ ଭିଡିଓରେ ଦେବାକୁ ଯାଉଛି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର, ଯାହାକି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିଥାଏ, ଯାହାଫଳରେ ଆର୍ଥିକ ଭାବେ ପଛୁଆ ବର୍ଗ ସାମାନ୍ୟ ସ୍ୱଚ୍ଛଳ ହେବା ସହିତ ପରିବାର ଚଳାନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ-ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ, ଯାହାକି ସିଧାସଳଖ ଶ୍ରମିକଙ୍କ ସୁବିଧା ପାଇଁ ଉପଲବ୍ଧ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଆରା ଯୋଜନା ଶ୍ରମିକଙ୍କ ହିତ ପାଇଁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ଇ-ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏଥିପାଇଁ କିଭଳି ଆବେଦନ କରିବେ, ଆସନ୍ତୁ ଦେଖିବା। ଆପଣ ଯଦି ଇ-ଶ୍ରମ କାର୍ଡ ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ଆସନ୍ତୁ ଦେଖିବା ଇ-ଶ୍ରମିକ ଯୋଜନା କ'ଣ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1,500 ଟଙ୍କା ଆସେ। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ବୀମା ମଧ୍ୟ ପ୍ରଦାନ କରିଥାନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ଇ-ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ-ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ, ଅତି ସହଜରେ କାମ ପାଇବା ସହିତ ରୋଜଗାରକ୍ଷମ ହୋଇପାରୁଛନ୍ତି। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ତେବେ ଇ-ଶ୍ରମ କାର୍ଡର ଲାଭ କ'ଣ? ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମିଳିପାରିବ। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ରହିଥାଏ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1,500 ଟଙ୍କାର ପେନ୍ସନ୍, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ପାଇପାରିବେ। ତେବେ ଇ-ଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରାଇବେ? ଇ-ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ www.isram.gov.in କୁ ଯାଆନ୍ତୁ। ଫର୍ମ ପୂରଣ କରିବା ପରେ ଆବଶ୍ୟକୀୟ ଦସ୍ତାବିଜ ଦେଇ ନିଜକୁ ପଞ୍ଜୀକୃତ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଇ-ଶ୍ରମ ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ବ୍ୟାଙ୍କ ଆକାଉଣ୍ଟ ସମେତ ଆଧାର କାର୍ଡରେ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ।